ଆଜି ନବୀନ ପଟ୍ଟନାୟକ ଆମର ଢେଙ୍କାନାଳ ଆସିଥିଲେ, ସେ ଯିଏକି ଆମ ସ୍ୱାସ୍ଥ୍ୟ ପାଇଁ କି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଇଛନ୍ତି ବା ଦେବେ ଆଗକୁ ଆମକୁ କହିଛନ୍ତି। ସେ ଆମ ପାଇଁ କି ରାସନ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼ ସବୁ ଯୋଜନା ଆମ ପାଇଁ କି ଦେଉଛନ୍ତି, ଯେଉଁଟାକି ଆମେ ସବୁ ପାଇକି ଖୁସି। ଆଉ ନବୀନ ସରକାରକୁ ଆମେ ଯିଏ ବିରୋଧ କରିବା ଆମେ ତା ବିରୋଧରେ ଛିଡ଼ା ହେବୁ। ଆଉ ଯେଉଁମାନେ ବି ତାଙ୍କୁ କହୁଛନ୍ତି କି ଯେଉଁ ଏସବୁ ଜିନିଷ କରୁଛନ୍ତି ମିଛର ଜିନିଷ, ଏଇଟା ସତ ଜିନିଷ। ଆଉ ସେଥିପାଇଁ କି ଆମେ ସମସ୍ତେ ଖୁସି ଆଜି ସେ କାର୍ଡ଼ ବାଣ୍ଟିଥିବାରୁ। ଯେଉଁମାନେ ତାକୁ ମାନେ କଳା ପତାକା ଇଏ ଦେଖାଉଛନ୍ତି, ତାଙ୍କ ବିରୋଧରେ ଆମେ ବିରୋଧ କରିବୁ। ଆମେ ଏଇଠି ୱାର୍ଡ଼ରେ ଭରି କରିଦେବୁନି ସେମାନଙ୍କୁ, ଯେଉଁମାନେ ଆମକୁ ଆସିବେ ବିରୋଧ କରିବାକୁ, ଆମେ 2 ନମ୍ବର ୱାର୍ଡ଼ରେ ଭରି କରିଦେବୁନି, ଯେଉଁଟାକି ଆମେ ତାଙ୍କୁ ପାଟିତୁଣ୍ଡ କରିକି ଠେଙ୍ଗା ମାଡ଼ କରିକି ବାହାର କରିଦେବୁ। କପିଠ ହେଲା ପଥର ବାଡ଼େଇବୁ, ଆଉ ପହଁରାରେ ପିଟିବୁ, ବାଡ଼ିରେ ପିଟିବୁ ତାଙ୍କୁ, ମାଗିର ମୁଣ୍ଡ ଫଟେଇଦେବୁ। ଆଉ ଆମ ପାଇଁ ତ 100 ଗୁଣରେ ଭଲ, କାରଣ ରାତି ପାହିଲେ ଦେହ ପା ଖରାପ ଆମର ହେଉଛି, ମୋତେ ନିଜେ ବେଶୀ ହେଉଛି ନା, ପରେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ବ୍ଲଡ଼ ପ୍ରେସର ହାଇ ହେଇଯାଉଛି, କେତେବେଳେ ସୁଗାର ଲୋ ହେଇଯାଉଛି, ରାତି ମୁଁ ଯାଉଛି ମେଡ଼ିକାଲ ଏଠି ଯାଉଛି, କେହି ଦେଖୁନାହାନ୍ତି କିଛି ନାହିଁ, ବ୍ଲଡ଼ ପ୍ରେସର ନାପିଲେ କହୁଛନ୍ତି ଏତେବେଳେ ତୁମେ କ'ଣ ଆସ, ତୁମେ ଟାଇମରେ ଆସ, ମୁଁ ନିଜେ ବହୁତ ହଇରାଣ ହେଉଛି। ମୁଁ କିନ୍ତୁ ଖୁସି କାର୍ଡ଼ ପାଇକିରି ନବୀନ ପଟ୍ଟନାୟକ ଆମକୁ ବହୁତ ସାରା ସୁବିଧା ଦେଇଛନ୍ତି, ଆମେ ବହୁତ ଉପକୃତ ହେଇଛୁ। ଆଉ ପିଲା ଛୁଆ ସ୍କୁଲରେ ପାଠ ପଢ଼ିଲେ ବି ବହୁତ ଜାମା ପଟା ପାଉଛନ୍ତି, ଖାଇବାକୁ ସୁବିଧା ପାଉଛନ୍ତି। ଆଉ ଦେହ ପା ଖରାପ ହେଲେ ମେଡ଼ିକାଲ ଗଲେ ମେଡ଼ିସିନ ପତ୍ର ମାଗଣା ପାଉଛୁ। ଆଉ ନବୀନ ଯେଉଁଟା କହୁଛନ୍ତି ଆମକୁ ବହୁତ ଉପକୃତ କରିଛନ୍ତି। ଆଉ ଏଇଆ ନବୀନ ମୋର ଗୋଟେ ଉପକୃତ ହେଲା ସ୍କୁଲ ରୋଷେଇଆ, ମାନେ ଆମେ ସ୍କୁଲରେ ରୋଷେଇ କରୁଛୁ, କିନ୍ତୁ ଦରମା ପତ୍ରଟା ସାର୍ ବଢ଼ାଉନାହାନ୍ତି, ଏଇଟା ନବୀନ ବାବୁଙ୍କୁ ଆହୁରି ଧନ୍ୟବାଦ ଦେଉଛୁ। ଆଉ ନବୀନ ବାବୁଙ୍କ ଆମର ହେଉଛନ୍ତି ଭଗବାନ, ଆମେ ତାଙ୍କକୁ ଗାଳିଗୁଲଜ କରିବୁ, ଆମେ ତାଙ୍କ ବିରୋଧରେ ଯିବୁ, କାହିଁକି ଆମ ନବୀନ ବାବୁଙ୍କୁ ଅପମାନ କରୁଛନ୍ତି।